ମୋ ପେସେଣ୍ଟ ହେଉଛନ୍ତି ମୋ ଅଜା ଶ୍ୱଶୁର। ତ କାଲି ରାତି ଗୋଟେ ବେଳେ ବାଲେଶ୍ୱରରୁ ଆସି ପହଞ୍ଚିଲେ ଏଠି ପେସେଣ୍ଟକୁ ଧରିକି ଅଜା ତାଙ୍କୁ ଧରିକି ମୋର ଶାଶୁ ମୋ ଶଳା ଆମେ ସବୁ ପହଞ୍ଚିଲୁ ସେଠି ଆଡମିସନ ହେଲା। ଏମାନେ ଆଡମିସନ କାଜୁଆଲିଟି ରଖାଗଲା, କାଜୁଆଲିଟିରେ ଅକ୍ସିଜେନ୍ ଲାଗିଲା। ତାର ଆଜମା ପେସେଣ୍ଟ ବୁଢ଼ା ବୟସ ହେଇଥିଲା 80 ବର୍ଷ, ବଟ୍ ଷ୍ଟ୍ରଙ୍ଗ ଥିଲେ, ଚାଲୁଥିଲେ, ଇଏ କରୁଥିଲେ, ବହୁତ ଷ୍ଟ୍ରଙ୍ଗ ଥିଲେ। ତ ଯେତେବେଳେ ସେ ପହଞ୍ଚିଲେ ଏଠି କାଜୁଆଲିଟିରେ ଲଗାଗଲା ଅକ୍ସିଜେନ୍, ଅକ୍ସିଜେନ୍ ପରେ ସକାଳୁ ସେନ୍ସ ଆସିଲା, ଆଜି ସକାଳୁ ସେନ୍ସର ହାତ ହଲେଇଛନ୍ତି, ଆଖି ଚାହିଁଲେ ଅନେଇଲେ, ଆମେ ଭାବିଲୁ ଭଲ ହେଇଗଲା, ଆମ ଶଳା କଲେ ଭଲ ହେଇଗଲା, କମିଗଲା। ତାପରେ ଆପଣଙ୍କର ବ୍ୟାଟେରୀ ଗାଡ଼ିର ଷ୍ଟାଫ୍ ମାନେ ଗଲେ, ଆସିଲେ ଏଇଠି କେଉଁଠି କାଜୁଆଲିଟିକୁ ଆମକୁ ନେଇକି ଯେ ଓଲ୍ଡ ମେଡିସିନ୍ ୱାର୍ଡକୁ ଫାର୍ଷ୍ଟ ଫ୍ଲୋରକୁ, ଏଥର କାଢ଼ିଲେ ଅକ୍ସିଜେନ୍ କାଢ଼ିବାକୁ ଯାଉଥିଲେ, ଆମ ଶଳା ଥିଲେ ମନା କଲେ, କହିଲେ ତାଙ୍କ ନାଁ କୈଳାସ ଦାସ, ଆଉ ପେସେଣ୍ଟ ନାଁ ହେଉଛି ଯିଏ ଡେଥ୍ କରିଗଲେ ତାଙ୍କ ନାଁ ହେଉଛି ତାଙ୍କ ଅଜା, ସେ ହେଉଛନ୍ତି ଭାଗବତ ମହାନ୍ତି। ତ ସିଏ ଯେତେବେଳେ କହିଲେ ନା ତା କାଢ଼ନ୍ତୁନି, ମାନେ ଅକ୍ସିଜେନ୍ଟା କାଢ଼ନ୍ତୁନି, ଆଜମା ପେସେଣ୍ଟ ସିରିୟସ୍ ହେଇଯିବ, କହିଲେ ନାଇଁ କିଛି ହେବନି, ଏଇଠୁ ଟିକେ ବାଟ ଗଲେ ପରା ମୋ ସେଇ ଯେଉଁ ବ୍ୟାଟେରୀ ଗାଡ଼ିରେ ନେବାକୁ ଆସିଥିଲେ ଜଣେ ପଞ୍ଜାବୀ ଆଉ କିଏ କିଏ ସବୁ ଥିଲେ, ହଁ ହଁ କହିଲେ କିଛି ହେବନି, ଆଉ ଏଠି ବି ତ ନର୍ସ ମାନେ ଥିବେ ନା ସେଇ ସମୟରେ ସମସ୍ତେ, ମାନେ ଯେଉଁ ସିଷ୍ଟର ମାନେ କେଉଁମାନେ ଯଦି ଛାଡ଼ିଲେ ସେଠି କିଏ କ'ଣ ମୁଁ ଜାଣିନି, ସେଇଟା ସେତେବେଳେ ମନେ ନାହିଁ। ତ ସେମାନେ ଯେତେବେଳେ ନେଇକି ଗଲେ, ତାପରେ ନେଇଗଲା ବେଳକୁ ଉପରେ ପହଞ୍ଚିଲା ବେଳକୁ ଫାର୍ଷ୍ଟ ଫ୍ଲୋରକୁ ଏଇ ଯେଉଁ ଓଲ୍ଡ ମେଡିସିନ କାଜୁଆଲିଟି କାଜୁଆଲିଟି ସେଠାରେ ଯେଉଁ ଓଲ୍ଡ ମେଡିସିନ ଅଛି ୱାର୍ଡକୁ, ଉପର ଫ୍ଲୋରକୁ ଗଲା ବେଳକୁ କେହି ନାହାନ୍ତି, ମାନେ ସରି ଅଛନ୍ତି, ଅକ୍ସିଜେନ୍ ନାହିଁ। ତାପରେ ଯେଉଁ ଷ୍ଟାଫକୁ ମୋ ଶଳା କହିଲା ଟିକେ ଦିଅନ୍ତୁ ନା ମୋର ଡ୍ୟୁଟି ଓଭର ହେଇଗଲାଣି ମୁଁ ପାରିମିନି, ହଁ ଏହା କହିଲେ ନା ମ୍ୟାନେଜର ଯିଏ ଥିଲେ ତାଙ୍କର ଷ୍ଟାଫ କିଏ ଆମେ କାହାକୁ ଚିହ୍ନିନୁ। ତାପରେ ଅକ୍ସିଜେନ୍ ନାହିଁ, ତାପରେ ଆଉ ଜଣେ କିଏ ଆସିଲେ କହିଲେ ଅକ୍ସିଜେନ୍ ନାହିଁ, ଅକ୍ସିଜେନ୍ ଆଣୁ ଆଣୁ ଘଣ୍ଟେ ଲେଟ୍, ଘଣ୍ଟେ ଲେଟ୍ କଲେ, ତାପରେ ତା ଭିତରେ ପେସେଣ୍ଟ ଅଧଘଣ୍ଟେ ଭିତରେ ଚାଲିଗଲେ। ଅଭିଯୋଗ ଯାଇ ସୁପରିଟେଣ୍ଡେଣ୍ଟକୁ ଜଣେଇଲି, ଦେଖନ୍ତୁ କିଛି ଲିଖିତ ଆକାରରେ କେହି ନେଲେନି, ଥାନାରେ ଜଣେଇଲି, କହିଲି ପୋଷ୍ଟମର୍ଟମ କରାଯିବ, ରଖିବାକୁ ପଡ଼ିବ, ସେଇ ଡରରେ ଆମ ଘର ଲୋକ ମନା କଲେ, ପୋଷ୍ଟମର୍ଟମ କରିବେ, ଇଏ କରିବେ, ସବୁ ଗାଁରେ ସବୁ ରେଡ଼ି ହେଇଗଲା, ବାଲେଶ୍ୱରରୁ ଆସୁଛୁ, 4 ଘଣ୍ଟା ଯାତ୍ରା ଯିବାକୁ ପଡ଼ିବ ଗାଡ଼ିରେ, ସବୁ ସିରିୟସ୍ ମାନେ ସବୁ ଟେନସନରେ କାନ୍ଦୁଛନ୍ତି। ଆଉ ଯେହେତୁ ମୁଁ ଏମିତି ଗୋଟେ ଷ୍ଟେପ୍ ମୁଁ କମ୍ପ୍ଲେନ୍ ଦେଇଛି ସୁପରିଟେଣ୍ଡେଣ୍ଟକୁ ଜଣେଇଲି, ଜଣେଇ ସାରିଲା ପରେ ସବୁ କଲାପରେ କହିଲେ ଆମେ ଆକ୍ସନ୍ ନେବୁ। ମୁଁ କହିଲି ଆମ କଥା ଅନୁଯାୟୀ ସିସି କ୍ୟାମେରା ଚାରିଆଡ଼େ ଲାଗିଛି, ତ ସିସି କ୍ୟାମେରାରେ ଚେକ୍ କରିଦିଆଯାଉ, ଏଠୁ ସେଠିକି ପେସେଣ୍ଟର ଫଟୋ ତ ରହିଛି, ଆମେ ଫଟୋ ଦେଇଛୁ ସବୁ, ତାଙ୍କର ତ ଲେଖା ସବୁ ରହି ସବୁ ରହିଛି, 7ଟାରୁ 8ଟା ଭିତରେ ଏ କାଜୁଆଲିଟିରେ ସିସି କ୍ୟାମେରା ଦେଖି ଦିଆଯାଉ, ଯେଉଁ ଓଲ୍ଡ ମେଡିସିନ ୱାର୍ଡର ଫାର୍ଷ୍ଟ ଫ୍ଲୋର ନେଇ ସେଠି ସିସି କ୍ୟାମେରାଟା ଦେଖାଯାଉ, ସିନ୍ଟା ତ ରହିଥିବ, ଆଜିର ସକାଳ 7ଟାରୁ 8ଟା ପୁରା ଅବେଳା ଯୋଗୁଁ, ଅବେଳା ଯୋଗୁଁ ହେଇଛି କ'ଣ, ଆମ ଅଜା ତ ଗଲେ ଅଜା ଶ୍ୱଶୁର, କିନ୍ତୁ ଆପଣ ଟିକେ ଦେଖନ୍ତୁ ସେଠି କେଉଁ ପୋକ ମାଛି ଭଳିଆ ପେସେଣ୍ଟ ମାନେ ଗଡ଼ୁଛନ୍ତି। ମୁଁ ଭୁବନେଶ୍ୱରରେ ବି ରୁହେ, ମୁଁ ଜଣେ କ'ଣ କହିଲେ ଲିଖିତ ଅଭିଯୋଗ କଲାବେଳକୁ କହୁଛନ୍ତି ପୋଷ୍ଟମର୍ଟମ କରିବା, ଘର ଲୋକ ରାଜି ହେଉନାହାନ୍ତି ଏତେ ସମୟ ରହିବା ପାଇଁ, ଆଉ ପୋଷ୍ଟମର୍ଟମର ଷ୍ଟୋରି ତ ଜାଣିଛନ୍ତି ସବୁ ସେଟିଂ, ଏଠି କ'ଣ ଷ୍ଟୋରି ହେବ।